ନମସ୍କାର, ମୁଁ ହେଉଛି ବାବୁରାମ ପାତ୍ର। ଏ ଅଞ୍ଚଳରେ ଆଜି ଆମେ ଟିକେ ଆଲୋଚନା କରିବା ଏବଂ ଦେଖିବା ମଧ୍ୟ ଟିକେ ଲଗେଇକିରି କି ଆମେ ପୋଟଳ ଚାରା କିଭଳି ଲଗାଯାଏ ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେବା ଏବଂ ଆଲୋଚନା କରିବା ଏବଂ ଲଗେଇବା ମଧ୍ୟ ଦେଖିବା। ଆପଣ ଏ ଅଞ୍ଚଳରେ ଆପଣ ଚାଷୀ ଭାଇମାନେ ଜାଣିଥିବେ କି ଚାଷ ବହୁତ ପ୍ରକାର କରାଯାଏ, ସେଥିମଧ୍ୟରୁ ପନିପରିବା ଚାଷ ଯିଏକି ଗୋଟିଏ ବହୁତ ବଡ଼ ଅର୍ଥକାରୀ ଫସଲ, ସେଥିମଧ୍ୟରୁ ଏ ପୋଟଳ ଚାଷଟି ଦେଖାଯାଉଛି କି ଜଣେ ଚାଷୀକୁ ବହୁତ ଆର୍ଥିକ ସ୍ଥିତି ସମ୍ବଳ କରିଥାଏ। ପାଖାପାଖି ବର୍ଷକୁ 10 ଡିସମିଲ୍ ଚାଷରେ 30 ରୁ 40 ହଜାର ରୋଜଗାର ଦେବାର ଏ ପୋଟଳ ଚାଷରେ କ୍ଷମତା ରହିଛି। ସେଥିପାଇଁ ଆମେ ଦେଖିବା କିଭଳି ଲଗାଯାଉଛି, ଏଥିରେ ଆମକୁ ସାହାଯ୍ୟ କରିବା ପାଇଁ ଜଣେ ଅଭିଜ୍ଞ ଚାଷୀ ଅଛନ୍ତି, ଯାହାଙ୍କ ଘର ହେଉଛି ମଙ୍ଗରାଜପୁର ବଡ଼ମ୍ବା ବ୍ଲକ କଟକ ଜିଲ୍ଲାର। ତାଙ୍କ ନାଁ ହେଉଛି ଆମର ଫକୀର ବିଶ୍ୱାଳ, ସେ ଅଛନ୍ତି ଆମ ଗହଣରେ। ସେ ଆମକୁ ସ୍କେର ମଙ୍ଗରାଜ ବାବୁ ଦେଖେଇବେ। ଆମେ ଆଜି ଆପଣଙ୍କର ସହାୟତା ଲୋଡ଼ିଛୁ କି ଆମର ଏଇ ଯେଉଁ ଭଦୁବେଡ଼ା ଗ୍ରାମ କରଞ୍ଜିଆ ବ୍ଲକ ମୟୂରଭଞ୍ଜ ଜିଲ୍ଲାରେ କିଭଳି ପୋଟଳ ଚାଷ ଲାଗିବ, ଆଉ ତାର ଆପଣ ଆମକୁ ଟିକେ କରିକି ଦେଖେଇବେ। ଆଉ ତା ପୂର୍ବରୁ ଆପଣଙ୍କର ଟିକେ ସମୁଦାୟ ପରିଚୟ ଟିକେ ନେଇନେବା। ମୋର ପରିଚୟ ପତ୍ର ମୁଁ ଦେଉଛି। ମୋ ନାଁ ହେଉଛି ଫକୀର ବିଶ୍ୱାଳ, ସତ୍ନୀ ମଙ୍ଗରାଜପୁର ଥାନା ବ୍ଲକ ବଡ଼ମ୍ବା ଜିଲ୍ଲା କଟକ ଜିଲ୍ଲା। ମୁଁ ଆଜକୁ ମୋ ଅଞ୍ଚଳରେ 30 ବର୍ଷ ହେଲା ମୁଁ 10 ତଳାରୁ ବିହନ ଅଳ୍ପ କୁଶ୍ଚିତ ଆଣିକି ବିଲ 2 ଡିସମିଲ୍ ଜମି ଲଗେଇ ବର୍ତ୍ତମାନ ମୋ ଅଞ୍ଚଳରେ ହରାହାରି 60-70 ଏକର ଜମି ମୁଁ ବର୍ତ୍ତମାନ ପ୍ରଘଟ କରିସାରିଛି। 30 ବର୍ଷ ଭିତରେ ମୁଁ ବର୍ତ୍ତମାନ ବହୁତ ଜାଗାକୁ ଚାରା ପଠେଇ ସାରିଲିଣି। ବର୍ତ୍ତମାନ ଏଇ ମୟୂରଭଞ୍ଜ ଆମ ବାବୁରାମ ସେ କେଉଁଠୁ ସୂଚକ ପାଇ ସେ ଫୋନ୍ ଫାନ୍ କରିକି ମୋ ହାତରେ କଥୋପକଥନ କରିକି ସେ ତୁମମାନଙ୍କ ସହଯୋଗ ତୁମମାନଙ୍କୁ କହି ବର୍ତ୍ତମାନ ଏ ଜାଗାକୁ ମୋତେ ଆଣିଛନ୍ତି, ଚାରା ସହ ଧରିକି ଆସିଛନ୍ତି। ମୁଁ ଚାରା ବିଷୟରେ ଯାହା ଜାଣିଛି, ଯାହା ଅନୁକ୍ଷଣ କରିଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଏଠି ଦେଖେଇ ଦେଇପାରେ। ନିଜେ ମଙ୍ଗରାଜ ବାବୁ, ଆମେ ଯେଉଁ ପୋଟଳ ଚାରା ଲଗେଇବା, ଆମେ ପୋଟଳ ଚାରା ଲଗେଇବା ପାଇଁ କେତେ କେଉଁ କେଉଁ ଜିନିଷ ସବୁ ଟିକେ ଦରକାର ପଡ଼ିଥାଏ ଏବଂ ତାର କେମିତି କ'ଣ ପରିମାଣ, ଯଦି ଆମେ ଧରିନିଅନ୍ତୁ 25 ଡିସମିଲ୍ ପାଇଁ କଥା ହେବା, ତାହେଲେ କେଉଁ କେଉଁ ଜିନିଷ ଦରକାର ଏବଂ କେତେ ପରିମାଣରେ ଦରକାର, ତା ଯଦି ଟିକେ ଆମର କହିବେ ଦେନ୍ ଆମର ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ଟିକେ ସୁବିଧା ହେବ ବୁଝିବା। ଗୋବର ଏକରେ ଗୋବର ପରିମାଣ କେତେ କେତେ ଲାଗିବ, ଏଇଟା ଗୋବର 4 ରୁ 5 କିଲେ। ଆଚ୍ଛା, ଦେଖନ୍ତୁ ଏ ପାଣି ସବୁ କେତେ ଲାଗୁଛି, ଏ 10 ଲିଟରରେ 10 ଲିଟର ଲିଟରେ ଯେଉଁ ବାବାଷ୍ଟିନ ଗୁଣ୍ଡ, ସେ ଗୁଣ୍ଡ ଲିଟରେ କେ 2 ml ଲିମ୍ବ ପିଡ଼ିଆ ମାଟି ମଞ୍ଜି ବିଶୋଧନ କରିବା ପାଇଁ 2 କିଲୋ ଦରକାର ହେଉଛି ଏକର ପ୍ରତି। ତାପରେ ଚରା ସଂଗ୍ରହ କରିବା, ଚରା କ'ଣ ସଂଗ୍ରହ କରିବା, ସେ ପାଣିରେ ସେ ଗୋବରକୁ ପକାନ୍ତୁ, କିଏ ଆସିକି ପକେଇବ, ବର୍ତ୍ତମାନ ଗୋବର ପାଣି ଦିଆସରିଲା, ତାପରେ ଯେମିତି ସେ ଗୁଣ୍ଡଟା ଦେଇଦିଅନ୍ତୁ, ସେ ପାଉଡ଼ର ଗୁଣ୍ଡଟା ଦେଇଦିଅନ୍ତୁ, ପାଉଡ଼ର ଏଥିରେ ତ ଆମେ ଗୋବର ପାଣି ଏବଂ ତା ଦେହରେ କାର୍ବନଡିଜିମ୍ ଗୁଳେଇଲେ କି 2 ଗ୍ରାମ୍ ପର୍ ଲିଟର ହିସାବରେ, ତାପରେ ଏବେ କ'ଣ କରିବା, ଏବେ କାର୍ବନ ଗୁଳା ହେଲା, ଏକରେ ପିଡ଼ିଆ ଗୁଳା ହେଲା, ପିଡ଼ିଆ କହିଛ ତ ଏ ବିହନକୁ ଏଥିରେ ବିଶୋଧନ କରନ୍ତୁ, ଆମର 25 ରୁ 30 ମିନିଟ୍ ତାକୁ ଭିଜେଇକି ରଖନ୍ତୁ, ତାପରେ ଥୋଇନ୍ତୁ, ଉପରେ ଥୋଇକି ତାକୁ ଲଗାଇବାକୁ କରୁ ପ୍ରସ୍ତାବକୁ ନେବା। ମଙ୍ଗରାଜ ବାବୁ, ଏବେ ତ ଆମେ ବିହନ ବିଶୋଧନ କଲେ, କିନ୍ତୁ ଏବେ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ କି କିଭଳି ଚାରା ଗଛକୁ ମନ୍ଦାରେ ଲଗେଇବା ଏବଂ ଲଗେଇବା ପୂର୍ବରୁ କି କି ପ୍ରସ୍ତୁତି ହେଇଥିବା ଦରକାର ଜମି, ଯେମିତିକି ଗାତ
ଯଦି ଆମ ଚାଷୀମାନଙ୍କୁ ଟିକେ ପରାମର୍ଶ ଦେବେ ତାପରେ ଆମେ ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ କରିବା। ହଉ ଶୁଣନ୍ତୁ ଭାଇମାନେ, ଦେଢ଼ ମିଟରରେ ଲାଇନ୍ ଉପରେ ରହିଲା, ଟିକେ ଲଗା ହଁ ଦେଖନ୍ତୁ। ତାମାନେ ଆପଣ କହୁଛନ୍ତି ଆମର ଯେଉଁ ଟ୍ରେଞ୍ଚ ଖୋଳିବା, ହଁ, ଲାଇନ୍ କୁ ଲାଇନ୍ ଆମର ଦେଢ଼ ମିଟର ବ୍ୟବଧାନ ରହିବ ରହିବ। ଆଚ୍ଛା, ତ ଗାତକୁ ଗାତ କେତେ ରଖିବ? ଗାତକୁ ଗାତ ଗାତକୁ ଗାତ ଗୋଟେ ମିଟର, ହଁ ତଳ ତଳ ଦେଖନ୍ତୁ, ତଳ ଦେଖନ୍ତୁ ଦେଖନ୍ତୁ ଗୋଟେ ମିଟର ରହିଲା। ତାପରେ ଆଗକୁ ଯିବା। ଆଚ୍ଛା, ଇଏ ଆମର ଏଇ ଯେଉଁ ଟ୍ରେଞ୍ଚ ଯେଉଁ ଲମ୍ବା ଲାଇନ୍ ଖୋଳା ହେଇଛି, ଯେଉଁ ଲାଇନ୍ କୁ ଲାଇନ୍ ଆପଣ କହିଲେ ଦେଢ଼ ମିଟର ରଖିବା ଏବଂ ଗାତ କୁ ଗାତ କହିଲେ ଏକ ମିଟର ରଖିବା, ଏ ଖୋଳିବା ପୂର୍ବରୁ ଜମି କେତେ ଥର ପ୍ରସ୍ତୁତ ହେଇଥିବା ଦରକାର, ସେମିତି କିଛି ଅଛି କି? ଅଛି, ହଁ ଖୋଳିବା ପୂର୍ବରୁ ଜମି ଦୁଇ ଚାରି ଗୋଟେ କରିଦେବା କଥା। ଆଚ୍ଛା, ମାନେ ଚାରିଥର ଚାଷ କରିଦେଲେ ଜମିର ଆମର ଯେଉଁ ଘାସ ପାଳିଆ ଯେତେ ଜିନିଷ ଅଛି ସେ ସବୁ ମାଟିରେ ପଶିଗଲେ ଆମର ଗୋଟେ ଜୈବିକ ଶକ୍ତି ତା'ର ବାହାରିପଡ଼ିବ, ଏଇଟା ଅଛି ଆମର। ତାହେଲେ ଏବେ ଆମେ ଯିବା କି ଲଗେଇବା ପୂର୍ବରୁ ଆମେ ଏବେ ମନ୍ଦାକୁ କିଭଳି ପ୍ରସ୍ତୁତ କରିବା? ମଉସା, ଆମର ଗୋଟେ ମନ୍ଦାରେ ଏବେ ଆମେ ମନ୍ଦାକୁ ପ୍ରସ୍ତୁତ କଲାବେଳେ କ'ଣ କ'ଣ ଜିନିଷ ଆମେ ମନ୍ଦାରେ ଦେବା? ଏଥିରେ ଏକରେ ଖତ, ଦୁଇରେ ଯେଉଁ ନିମ୍ବ ପିଡ଼ିଆ, ଆଚ୍ଛା ଏଇଟା, ସେଥିରୁ 100 ଗ୍ରାମ ଖତ ଦିଅନ୍ତୁ। ଏଥିରୁ କେତେ ନିମ୍ବ ପିଡ଼ିଆରୁ କେତେ ଦେବା? 100 ଗ୍ରାମ ଦିଅନ୍ତୁ, ଏତିକି କ'ଣ ହେବ? ହଁ ସେତିକି ସବୁ, ହଁ ଗଲେ ସେ ଗଲା, ସେ ସବୁ ଆଉ ତ ସବୁ କାମ ସରିଯାଇଛି, ଆଗ କାମ ସରିଯାଇଛି। ଖତ ଗଣ୍ଡେ ଦିଅନ୍ତୁ, ହଁ ହଁ ଖତ ଗଣ୍ଡେ ଦିଅନ୍ତୁ, ହଁ ଖତ ଗଣ୍ଡେ, ଏଇ ଯେଉଁ ତଳ ମାଟି ଦେଇଦେଇକି ତାପରେ ଉପର ମାଟି ଯେଉଁ ଦେଇଦିଅନ୍ତୁ, ଖୋଲା ମାଟି, ହଁ ହଁ ତଳ ମାଟି ଦେଇଦିଅନ୍ତୁ, ହଁ ଦେଇଦିଅନ୍ତୁ ମାଟି ଦିଅନ୍ତୁ, ହଁ ତଳ ମାଟି ଦିଅନ୍ତୁ, ହଁ ତା ଉପର ମାଟି ଦିଅନ୍ତୁ, ଉପର ମାଟି ଦେଇଦିଅନ୍ତୁ ଟିକେ, ହଁ ତା ଗୋଳେଇ ଦିଅନ୍ତୁ, ଗାତକୁ ଟିକେ ଭଲସେ ଗୋଳେଇ ଦିଅ, ଗୋଳେଇ ଦିଅ, ଓଷାରେ କରିଥିଲେ ଟିକେ ସୁବିଧା ହେଲା, ଏଇ ଯତ୍ନ ନା ଓଷାରେ କରିଦେବେ। ମଙ୍ଗରାଜ ବାବୁ, ଆପଣ ଯେଉଁ ଏବେ ଆମର ଏଇ ଯେଉଁ ଲିମ୍ବ ପିଡ଼ିଆକୁ ବ୍ୟବହାର କଲେ, ମାନେ ଯେଉଁ ମନ୍ଦାରେ, ଏହାର ଦବା ପଛରେ କ'ଣ ଚାଷୀଙ୍କୁ କି ହିତ ମିଳିବ, ଏଥିରେ କ'ଣ ତାର ଉପକାର ମିଳିବ? ଆର ମନ୍ଦାରେ ଯଦି ଏଇ ଲିମ୍ବ ପିଡ଼ିଆ ଦବା, ଆର ମାଟିର ଯେଉଁ ଶତ୍ରୁ କୀଟମାନେ ଅଛନ୍ତି, ଶିକାରୀ କୀଟମାନେ ଅଛନ୍ତି, ସେ ଶିକାରୀ କୀଟ ଆଉ ହେବେନି, ତାଙ୍କର ବଂଶନ ଦମନ ହୋଇଯିବ। ଆଉ ଆମର ଉପକାରୀ କୀଟ ଯେତେ ଅଛନ୍ତି, ଆମର ଜିଆଠୁ ଆରମ୍ଭ କରିକି ଯେଉଁ ସରୁ ସରୁ ବିନ୍ଦର ସବୁ ରୁଦ୍ର, ମାନେ ଆଖିକୁ ଯେଉଁ କୀଟମାନେ ଦିଶିବେନି, ସେ ଗଛକୁ ସହଜ କରିବେ, ସେ ସାର ଯୋଗେଇବେ, ଏ ଲିମ୍ବ ପିଡ଼ିଆଟା ବହୁତ କାମରେ ଆସିଯାଉଛି, ରୋଗ ପୋକ ଲାଗିବେନି। ଲିମ୍ବ ପିଡ଼ିଆ ମୂଳରେ ଦେବ ମାନେ କି ମନ୍ଦାରେ ଦେଲା ମାନେ, ଏ ଲିମ୍ବ ପିଡ଼ିଆ ଦେଖନ୍ତୁ, ଲିମ୍ବ ପିଡ଼ିଆ ଇଏ ଆମର। ମଙ୍ଗରାଜ ବାବୁ, ହଁ ଆମେ ଏ ଯେଉଁ ପୋଟଳ ଚାରାକୁ ବିଶୋଧିତ କଲେ, ଏବେ ଆକୁ ଆମେ ଟିକେ ମନ୍ଦାରେ ଲଗେଇବା, ତ ଲଗେଇବା ବେଳେ କେମିତି ଲଗେଇବା ଏବଂ ତା ଲଗେଇଲା ସମୟରେ କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଜରୁରୀ, ଯଦି ସେ ବିଷୟରେ ଆମେ ଆପଣ ଟିକେ ଦେଖେଇ ଦିଅନ୍ତେ, ମାନେ ଆମେ ଏ ଅଞ୍ଚଳ ଚାଷୀମାନେ ଆହୁରି ମଧ୍ୟ ଉପକୃତ ହେଇପାରନ୍ତେ। ଶୁଣନ୍ତୁ ସାର୍, ତୁମେ ମୋତେ ଯେଉଁ ପ୍ରଶ୍ନ ପଚାରିଲ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ ହେଲେ ଆମର 3ଟି ଚାରା ଲଗେଇବା କି 4ଟି ଲଗେଇବା, ବ୍ୟବସ୍ଥା ଦେଖିକି, ମାନେ ଜାଗା ଦେଖିକି, ଚାରାକୁ ଦେଖିକି, ଛୋଟ ବଡ଼ ମିଶେଇକି ଲଗେଇବ, ସବୁ ବୟସର ଚାରାଟା ଲଗାଉଥିବ। ଦେଖନ୍ତୁ ଆମର ହେଇଗଲା, ଚାରା ଗୋଟେ ଲଗେଇବା, ଏକରେ ଆପଣ ଚାରା ଲଗେଇଲା ବେଳେ ଏଠି ଯେଉଁ 3ଟି ଚାରା ଲାଗିଲା, ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ଆ ଭିତରେ ରହିଛି, ତ ଚାରା ଲଗେଇବା ସମୟରେ ତାର ଅଗ ଅଂଶଟି ଉପରକୁ ଦେଖାଯିବା ଦରକାର ନା ମାଟି ଭିତରେ ଲୁଚି? ଅଗ ଅଂଶଟା ଏଇଟା, ଏଇଟା ବର୍ତ୍ତମାନ କ'ଣ ହେଉଛି, ନିକାଶ ହବ ଯଦି ପୋତି ଦେବା,
ଆମର ସୂର୍ଯ୍ୟଙ୍କ ତାପ ଇଏ ଟାଣିକି ନେଇପାରିବନି, ଭିତରକୁ ନେଇପାରିବନି, ମାନେ ହେଇଗଲା ଶେଷ ମାନେ ଟିକେ ଟିକେ ଚାରା ମାନେ ଅଧ ଇଞ୍ଚ ହଉ ଇଞ୍ଚେ ହଉ କେଉଁଟା ଚକେ ହଉ, ଧର ଏଇଟା ସରୁ ଚାରାଟା ଚକେ ବାହାରିଲେ ହେବ, ଏଇଟା ଗୋଟେ ଛିଡ଼ିଯିବ ଏଇଠୁ ବାହାରିବ, ଆଚ୍ଛା ଏଇଠୁ ବାହାରିବ, ଏହାକୁ ଲଗେଇଲେ ଏ ପ୍ରକାର ଲଗେଇଲେ କିଛି ଅସୁବିଧା ନାହିଁ। ଆମର ଚାରାର ଅଗ ଅଂଶଟା ଆମକୁ ଏକ ଇଞ୍ଚ ଦୁଇ ଇଞ୍ଚ ଉପରକୁ ଦେଖାଯାଉଥିବା ଭଲ ଭଲ ହେଲେ ଯଥାଶୀଘ୍ର ତାର ପତ୍ରଟା ବାହାରି ପାରିବ ବାହାରି ପାରିବ। ଯେମିତିକି ଇଏ ଗୋଟେ ଚାରା ଏଇଟାକୁ ଟିକେ ଏମିତି ରଖିବା, ହଁ ଆଗ ମାଗି ଠେକ ଦେବ ଟିକେ, ହଁ ତାପରେ କିଛି ଡାଳ ପତ୍ର ତାପରେ ପକେଇଦେବ, ଗୁଣ୍ଡ ପତ୍ର ମିଶି ଆଣିବ ପିଲେ ଡାଳ ପତ୍ର କେଉଁଠି ଅଛି ଶୁଖିଲାର କି ଓଦାର ହଉ ଯେତେ ଗୁଣ କି ଯଦି ତୁମର ଧୂସ ଅଛି ଧାନର ଧୂସ ଫୁସ ଅଛି ତାପରେ ଏକ ପ୍ରକାର ନୁହଁ ଛାଡ଼ୁଛୁ ଦେଖନ୍ତୁ ଏମିତି ପକେଇ ପକେଇଦେବ ଏ ଜାଗାଟା ପକେଇଦେଲେ ତାପରେ ଛିଞ୍ଚା ପାଣି ଦେବ ଛିଞ୍ଚା ପାଣି ଛିଞ୍ଚା ଦେବ ସେଇ ପକେଇଦେଉଛି ଦେଖନ୍ତୁ ଗଲା ହଁ ପତ୍ର ଲାଗିବା ତା ପଚାରୁଛୁ। ଏବେ ଆମେ ଯେଉଁ ପତ୍ର ଲଗେଇଲେ ଯେଉଁ ପତ୍ରଟା ପକେଇଲେ ଇଏ କ'ଣ ଏମିତି ଗୋଟିଏ ଗୋଟିଏ ପଡ଼ିବା ଦରକାର ନା ଏ ମନ୍ଦାଟାକୁ ଘୋଡ଼େଇ ରଖିବା ଦରକାର? ନାଇଁ ନାଇଁ ମନ୍ଦା ପୁରା ଘୋଡ଼େଇକି ରଖିବା ଦରକାର। ପତ୍ର କହିଲେ ଇଏ ଗୁଣ୍ଡ ଗୁଣ୍ଡ ପତ୍ର ଭଲ ହେବ ନା ତା ବଦଳରେ ଯଦି କୁଟା କିମ୍ବା ଅନ୍ୟାନ୍ୟ କୁଟାଟା ଆହୁରି ଭଲ, ଯଦି କୁଟା ନ ପକେଇକି ଧୂସ ପକେଇଦେବ ସେଥିରେ ଧାନ ନଥବ କଣ୍ଠା ନଥବ ସେଇଭଳିଆ ଧୂସ ପକାନ୍ତୁ, କଣ୍ଠାଟା ଗଛ ହେବ। ଆଚ୍ଛା ଆପଣ ଦେଖନ୍ତୁ କଣ୍ଠା ଭିତରେ ଗୋଟେ ଚାଉଳ ଅଛି ସେଥିପାଇଁ ଏଇଟା ହେଉଛି, ହିସାବ ଭୟ ଲାଗୁଛି ଯଦି କଣ୍ଠାଟା ଗଛ ହେଇଯିବ ସେ ତାକୁ ପଡ଼ିବା ଫେରେ ପଡ଼ିବ, ଆମର ଟିକେ ଝାଡ଼ିକି ଗୁଣ୍ଡ ଯେଉଁ ପାଳ ଗୁରା ସେ ଚଳିବ, ପକେଇଦେଲେ ଟିକେ ତା ଥଣ୍ଡା ରହିଲେ ଥଣ୍ଡା ଗରମ ପାଇଲେ ଗଛଟା ଆମର ବର୍ତ୍ତମାନ ବେଗେ ବାହାରିବ। ତା ମାନେ ଏଥିରୁ ଆମେ ଇଏ ମଙ୍ଗରାଜ ବାବୁ ବୁଝିବା, ହଁ କି କଣ୍ଠାଟା ଏଭଳି ପକେଇବା ଦରକାର କି ଯେଉଁ କଣ୍ଠାରୁ ଗଛ ଉଠିବ ନାହିଁ, ଯଦି ଚାଷୀ ସେମିତି କଣ୍ଠା କିମ୍ବା ଅଗାଡ଼ିକୁ ଭଲସେ ବାଛି ପାରୁନାହାନ୍ତି ତାହେଲେ କଣ୍ଠା ନ ପକେଇଲେ ଭଲ, ନହେଲେ ପତ୍ର ଆଣି ପକାନ୍ତୁ, ନହେଲେ ପତ୍ର ପକେଇବାଟା ବେଟର ନଚେତ ଗଛ ଉଠିଯିବ ପୁଣି ଘାସ ବାଛିବାକୁ ଆହୁରି ନାହିଁ, ଯେ ଡିମ୍ବ ଡାଳ ଯଦି ଅଛି କେଉଁଠି ଆଣିକି ପକେଇ ଦିଅନ୍ତୁ। ଆଚ୍ଛା ହଁ ଏଇଟା ଆପଣଙ୍କର ସେ ବାୟୁମଣ୍ଡଳ ତା ଶୀଘ୍ର ଗଲେ ସେ ତନ୍ତଳେ ଗରମ ପାଇବ, ଗରମ ପାଇଲେ ଗରମ ଥଣ୍ଡା ଉଭୟ ମେଳ ହେଲେ ଯାଇକି ସେ ଗଛ ଚାରା କଣିବ। ଆଚ୍ଛା ଏହା ହେଉଛି କାରଣ।